ନମସ୍କାର ଫ୍ରେଣ୍ଡସ୍, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି 8 ଏପ୍ରିଲ ସୋମବାର। ତ ଚାଲନ୍ତୁ ଜାଣିବା, ଆଜିର ଟପ୍ ନ୍ୟୁଜ୍ ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଏବେ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ଖବରର ଅପଡ଼େଟ୍ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ଏବେ ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଭିଡ଼ିଓ ଉପରକୁ। ପ୍ରଥମ ଖବରଟି ହେଲା ସୂର୍ଯ୍ୟପରାଗକୁ ନେଇ। ଏପ୍ରିଲ 8 ତାରିଖ ଏକ ବିରଳ ପୂର୍ଣ୍ଣ ସୂର୍ଯ୍ୟପରାଗ ସଂଘଟିତ ହେବ। ଏହି ମହାଜାଗତିକ ଘଟଣାଟି ଯୁକ୍ତରାଷ୍ଟ୍ର ଆମେରିକା, କାନାଡ଼ା, ମେକ୍ସିକୋର କେତେକ ଅଞ୍ଚଳରେ ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହେବ। ଏହାର ପାଖ ଅଞ୍ଚଳରେ ଆଂଶିକ ସୂର୍ଯ୍ୟପରାଗ ଦେଖାଯିବ। ଏହା ଭାରତୀୟ ସମୟର ରାତି 9ଟା 12 ମିନିଟରେ ଆରମ୍ଭ ହୋଇ ପରଦିନ ଭୋର 2ଟା 22 ମିନିଟ ସମୟରେ ଶେଷ ହେବ ବୋଲି ଯାହା ଅପଡ଼େଟ୍ ଅଛି ଏବଂ ସର୍ବାଧିକ ପରାଗ ଗତି ରାତି 12ଟା 47 ମିନିଟ ସମୟରେ ଦେଖାଯିବ। ତେବେ ଏହି ପୂର୍ଣ୍ଣ ସୂର୍ଯ୍ୟପରାଗ ଭାରତର କୌଣସି ଅଞ୍ଚଳରେ ଦେଖାଯିବ ନାହିଁ ବୋଲି ଯାହା ଅପଡ଼େଟ୍ ଅଛି। ପରବର୍ତ୍ତୀ ନ୍ୟୁଜ୍ଟି ହେଲା ପାଣିପାଗକୁ ନେଇ। ତାତିରୁ ଯାହାକି ତ୍ରାହି ମିଳିଛି ବୋଲି ଯାହା ଅପଡ଼େଟ୍ ଅଛି ଏବଂ ରାଜ୍ୟରେ ଅନେକ ଜିଲ୍ଲାରେ କୁଆପଥର ସହ ବର୍ଷା ହୋଇଛି ଏବଂ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଏହି 6 ଜିଲ୍ଲା ଗୁଡ଼ିକ ମଧ୍ୟରେ କୋରାପୁଟ, ରାୟଗଡ଼ା, କନ୍ଧମାଳ, କଟକ, ଗଞ୍ଜାମ ଓ ନୟାଗଡ଼ ରହିଛି ଏବଂ ଏହି ଜିଲ୍ଲା ଗୁଡ଼ିକରେ ବଜ୍ରପାତ ସହ ବର୍ଷା ହେବ ବୋଲି ଯାହା ପୂର୍ବାନୁମାନ କରାଯାଇଛି ଏବଂ ସତର୍କ ରହିବାକୁ ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପରାମର୍ଶ ଦେଇଛି ଏବଂ କିଛି ସ୍ଥାନରେ କୁଆପଥର ସହ ବର୍ଷା ହୋଇଛି ବୋଲି ଯାହା ଅପଡ଼େଟ୍ ଅଛି। ପରବର୍ତ୍ତୀ ଅପଡ଼େଟ୍ଟି ହେଲା ରେଲୱେରେ ଆସିଲା ବହୁତ ବଡ଼ ନିଯୁକ୍ତି, ଯାହାକି 2 ଏପ୍ରିଲ 2024ରେ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେବ, ଯାହାକି ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି ଏବଂ ଆବେଦନର ଶେଷ ତାରିଖ 1 ମେ 2024। ତ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଶୀଘ୍ର ଆପ୍ଲାଏ କରିନିଅନ୍ତୁ ଏବଂ ଖାଲି ଥିବା ପଦବୀ ହେଉଛି DRM office, ଯାହାକି ରାୟପୁର ମଣ୍ଡଳ, 884ଟି ପୋଷ୍ଟ ଅଛି। ୱାଗନ୍ ରିପେୟାର ସପ୍ ରାୟପୁର, 269ଟି ପୋଷ୍ଟ ଅଛି ଏବଂ ଏଥିରେ ଶିକ୍ଷାଗତ ଯୋଗ୍ୟତା ବା ଏଜୁକେସନ୍ କ୍ୱାଲିଫିକେସନ୍ ପ୍ରାର୍ଥୀ ସର୍ବନିମ୍ନ 50% ଏଗ୍ରିଗେଟ୍ ମାର୍କ ସହିତ 10th, +2 ଶିକ୍ଷା ବ୍ୟବସ୍ଥା ଅଧୀନରେ 10ମ ପାସ୍ କରିଥିବେ ଏବଂ ଏକ ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରୁ ସମ୍ପୃକ୍ତ ଟ୍ରେଡ଼ରେ ITI ମଧ୍ୟ ପାସ୍ କରୁଥିବା ଜରୁରୀ, ତାହେଲେ ଯାଇ ଏଥିରେ ଆପ୍ଲାଏ କରିପାରିବେ। ଏବଂ ଏଥିରେ ଏଜ୍ ବା ବୟସ 15ରୁ 24 ବର୍ଷ ଏବଂ ଏଥିରେ ମଧ୍ୟ ଏଜ୍ର ରିଲାକ୍ସେସନ୍ ମଧ୍ୟ ଅଛି। ଆପଣଙ୍କ ଏଜ୍ ଯଦି 15ରୁ 24 ବର୍ଷ ହୋଇଥାଏ, ତାହେଲେ ଏଥିରେ ଆପ୍ଲାଏ କରିପାରିବେ ଏବଂ ଏଥିରେ ଟୋଟାଲ୍ ପୋଷ୍ଟ ଅଛି 1113ଟି, ଯାହାକି ବହୁତ ବଡ଼ ଭେକେନ୍ସି ଏବଂ ଏଥିରେ ଚୟନ ପ୍ରକ୍ରିୟା ଉଭୟ ମାଟ୍ରିକ ଏବଂ ITI mark ଅନୁସାରେ ଚୟନ ପ୍ରକ୍ରିୟା ହେବ ଏବଂ ଡକ୍ୟୁମେଣ୍ଟ ଯାଞ୍ଚ ହେବ, ଯାହାକି ଚୟନ ପ୍ରକ୍ରିୟା ବା ସିଲେକ୍ସନ୍ ପ୍ରୋସେସ୍ ଏଇଭଳି ଭାବରେ ହେବ। ତ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ବଡ଼ ଭେକେନ୍ସି, ଯାହାକି 1113ଟି ପୋଷ୍ଟ ଅଛି, ଲାଷ୍ଟ ଡେଟ୍ ଅଛି 1 ମେ। ତ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଶୀଘ୍ର ଆପ୍ଲାଏ କରିନିଅନ୍ତୁ, କାହିଁକିନା ଲାଷ୍ଟକୁ ସାଇଟ୍ ସ୍ଲୋ ହେବ। ତ ଯେଉଁମାନେ ଆପ୍ଲାଏ କରିବା କଥା, ଏବେ ଆପ୍ଲାଏ କରିନିଅନ୍ତୁ। ପରବର୍ତ୍ତୀ ଅପଡ଼େଟ୍ଟି ହେଲା, ଚାଲନ୍ତୁ ଜାଣିବା ଖେଳ ଖବର। ଦେଖନ୍ତୁ, ମୁମ୍ବାଇ ୱାଙ୍ଖଡ଼େ ଷ୍ଟାଡ଼ିୟମଠାରେ ରବିବାର ଖେଳାଯାଇଥିବା ଆଇପିଏଲ୍ର 20ତମ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲକୁ 29 ରନ୍ରେ ହରାଇ ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମ ବିଜୟ ହାସଲ କରିଛି। ମୁମ୍ବାଇର 235 ରନ୍ ଜବାବରେ ଦିଲ୍ଲୀ 20 ଓଭରରେ 8 ୱିକେଟ୍ ହରାଇ 205 ରନ୍ କରିବାରେ ସକ୍ଷମ ହୋଇଥିଲା। ଦଳ ପକ୍ଷରୁ ଟ୍ରିଷ୍ଟାନ୍ ଷ୍ଟବ୍ସ 25 ବଲ୍ରେ 71 ରନ୍ କରିଥିବା ବେଳେ ପୃଥ୍ୱୀ ଶାହ 40 ବଲ୍ରେ 66 ରନ୍ କରିଥିଲେ। ସେହିପରି ଅଭିଷେକ ପୋରେଲ 41 ରନ୍ କରିଥିଲେ। ମୁମ୍ବାଇ ପକ୍ଷରୁ ଗେରାଲ୍ଡ କୋଏଟ୍ଜି ଚାରୋଟି ୱିକେଟ୍ ନେଇଥିବା ବେଳେ ଜସପ୍ରୀତ ବୁମରା ଦୁଇଟି ୱିକେଟ୍ ନେବାରେ ସକ୍ଷମ ହୋଇଥିଲେ ବୋଲି ଯାହା ଅପଡ଼େଟ୍ ଅଛି। ଏବଂ ପରବର୍ତ୍ତୀ ନ୍ୟୁଜ୍ଟି ହେଲା, ବିପର୍ଯ୍ୟୟ ମୁକାବିଲା ଏବଂ ଉଦ୍ଧାର କାର୍ଯ୍ୟରେ ଓଡ଼ିଶାର ଅଗ୍ନିଶମ ବିଭାଗ ସବୁଠୁ ଆଗରେ ରହିଛି ବୋଲି ସମସ୍ତେ ଜାଣିଛନ୍ତି। ତେଣୁ ଅଗ୍ନିଶମ ବିଭାଗ ଏବେ ନୂତନ ଟେକ୍ନୋଲୋଜି ଏବଂ ଜ୍ଞାନକୌଶଳ ଆପଣାଉଛି ଏବଂ ଯାହାକି ବଡ଼ ଅପଡ଼େଟ୍ ଅନୁସାରେ ରୋବୋଟ୍ ଏବଂ ଉଚ୍ଚ କ୍ଷମତା ସମ୍ପନ୍ନ କ୍ୟାମେରା ଯାହାକି ସାମିଲ କରିବାକୁ ଯାଉଛି ବୋଲି ଯାହା ଅପଡ଼େଟ୍ ଅଛି। ଏହାଦ୍ୱାରା ଓଡ଼ିଶା ଅଗ୍ନିଶମ ବିଭାଗ ଆଉ ଦୁଇ ପାଦ ଆଗକୁ ବଢ଼ିଛି। ଏପ୍ରିଲ 14ରୁ 20 ପର୍ଯ୍ୟନ୍ତ ହେବାକୁ ଥିବା ଅଗ୍ନିଶମ ପ୍ରତିଷ୍ଠା ସପ୍ତାହରେ ଏହା ସର୍ବସାଧାରଣରେ ପ୍ରଦର୍ଶିତ କରାଯିବ ଏବଂ ପ୍ରଚଣ୍ଡ ବିସ୍ଫୋରଣ ହୋଇଥିବା କିମ୍ବା ହେବାର ଭୟ ଥିବା ସ୍ଥାନକୁ ଅଗ୍ନିଶମ ବାହିନୀ ଯାଇପାରନ୍ତି ନାହିଁ। ତେଣୁ ବହୁ ଧନଜୀବନ ନଷ୍ଟ ହେବାର ଆଶଙ୍କା ସୃଷ୍ଟି ହୋଇଥାଏ। ଏଭଳି ବିପଦକୁ ଟାଳିବାରେ ରିମୋଟ୍ କଣ୍ଟ୍ରୋଲ ରୋବୋଟ୍ ଉପାଦେୟ ସାବ୍ୟସ୍ତ ହେବ। ଏହି ରୋବୋଟ୍ ତେଲ ଟ୍ୟାଙ୍କର ବିସ୍ଫୋରଣ, ପ୍ଲାଣ୍ଟରେ ହୋଇଥିବା ବିସ୍ଫୋରଣ ଏବଂ ଅନ୍ୟାନ୍ୟ କେମିକାଲ ବିସ୍ଫୋରଣ ସ୍ଥଳକୁ ଯିବ। ସେଠାରେ ନିଆଁ ଲିଭାଇବା ସହ ଲୋକଙ୍କୁ ଉଦ୍ଧାର କରି ଆଣିବ। ନିଆଁର ଏହି ରୋବୋଟ୍ରେ କିଛି ବି କ୍ଷତି ହେବନି। ସେହିପରି ଭୁଶୁଡ଼ୁଥିବା ପୋଲ, ବିଲ୍ଡିଂ ଏବଂ ଭୂମିକମ୍ପ ସ୍ଥାନକୁ ଯାଇ ମଧ୍ୟ ଲୋକଙ୍କୁ ଉଦ୍ଧାର କରିବ ଏହି ରୋବୋଟ୍। ତ ବଡ଼ ଅପଡ଼େଟ୍, ଯାହାକି ଅଗ୍ନିଶମ ବିଭାଗରେ ସାମିଲ ହେବାକୁ ଯାଉଛି ରୋବୋଟ୍। ପରବର୍ତ୍ତୀ ଅପଡ଼େଟ୍ଟି ହେଲା, ଇଣ୍ଟେଲିଜେନ୍ସ ଅର୍ଥାତ୍ କୃତ୍ରିମ ବୁଦ୍ଧିମତ୍ତା AI ଜରିଆରେ ଭାରତରେ ନିର୍ବାଚନ ଭଣ୍ଡୁର କରିବାକୁ ଚୀନ ଚକ୍ରାନ୍ତ ଚଳାଇଛି ବୋଲି ଜଣାପଡ଼ିଛି। ଗତ ମାସରେ ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ ଭାରତ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ଅବସରରେ ଏହି ସୂଚନା ପ୍ରଦାନ କରିଛନ୍ତି। ଇଂରାଜୀ ଓ ମାଣ୍ଡାରିନ୍ ଭାଷାରେ AI ଆଧାରିତ ଭିଡ଼ିଓ ଓ ଅଡ଼ିଓ ପ୍ରସ୍ତୁତ କରି ଏହା ଭାରତରେ ବିଶୃଙ୍ଖଳା ସୃଷ୍ଟି ଷଡ଼ଯନ୍ତ୍ର ଚଳାଇଥିବା ମାଇକ୍ରୋସଫ୍ଟ ପକ୍ଷରୁ ସୂଚନା ଦିଆଯାଇଛି। ମିଆଁମାରରେ ବିଶୃଙ୍ଖଳା ପାଇଁ ଭାରତ ଓ ଆମେରିକା ଦାୟୀ ବୋଲି ଦର୍ଶାଇ ଚୀନ ଏଭଳି ଷଡ଼ଯନ୍ତ୍ର ଚଳାଇଛି ବୋଲି ଯାହା ଅପଡ଼େଟ୍ ଅଛି। ଇ ଶ୍ରମ କାର୍ଡ଼ରେ ମିଳିଲା ବୀମା ଟଙ୍କା। ଯେଉଁମାନଙ୍କର ଇ ଶ୍ରମ କାର୍ଡ଼ ଅଛି ଏବଂ ସେମାନଙ୍କର ଦୁର୍ଘଟଣାରେ ମୃତ୍ୟୁ କିମ୍ବା ଦୁର୍ଘଟଣାରେ ଅକ୍ଷମ ହୋଇଛନ୍ତି, ସେମାନଙ୍କୁ ବୀମା ଟଙ୍କା ମିଳିପାରିବ, ଯାହାକି ସେମାନଙ୍କୁ ଇ ଶ୍ରମ ପୋର୍ଟାଲକୁ ଯାଇ ସମସ୍ତ ଫର୍ମ ଫିଲ୍ଅପ୍ କରି ବ୍ୟାଙ୍କକୁ ଯାଇ ଏହି ଟଙ୍କାକୁ କ୍ଲେମ୍ କରିପାରିବେ। ପରବର୍ତ୍ତୀ ଅପଡ଼େଟ୍ ଅଛି ମ୍ୟାଜିକ୍ କାର୍ଡ଼କୁ ନେଇ। ମ୍ୟାଜିକ୍ କାର୍ଡ଼ରେ ହେଲା ବଡ଼ ଘୋଷଣା। 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଏହି କାର୍ଡ଼ର ଉପାଦେୟ ନିମନ୍ତେ ଜନସାଧାରଣଙ୍କୁ ସୁନିଶ୍ଚିତ ମତାମତ ଦେବାକୁ ଅନୁରୋଧ କରିଛନ୍ତି। ଯାହାକି ନୂଆ ବୃତ୍ତି, ଯାହାକି ବଡ଼ ପଦକ୍ଷେପ ମୁଖ୍ୟମନ୍ତ୍ରୀ ଯୁବକ ଯୁବତୀ ପାଇଁ ନବୀନ କାର୍ଡ଼ ପ୍ରଣୟନ କରିଛନ୍ତି। ଏହି କାର୍ଡ଼ରେ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ସୁବିଧା ପାଇବେ ଏବଂ ଏହି କାର୍ଡ଼ରେ ଛାତ୍ରଛାତ୍ରୀମାନଙ୍କୁ ସ୍ୱାବଲମ୍ବୀ କରିବା ସଙ୍ଗେ ସଙ୍ଗେ କ୍ୟାରିୟର ଗଠନ କରିବା ପାଇଁ ମଧ୍ୟ ସହାୟକ ହେବ ବୋଲି ଯାହା ଅପଡ଼େଟ୍ ଅଛି। ଏବଂ ବଡ଼ ଅପଡ଼େଟ୍ ମୁତାବକ, ଖୁବ୍ ଶୀଘ୍ର କାର୍ତ୍ତିକ ପାଣ୍ଡିଆନ ଏହି ମ୍ୟାଜିକ୍ କାର୍ଡ଼ ବାଣ୍ଟିବାକୁ ଯାଉଛନ୍ତି ଏବଂ ଏବେ ଏହାର ଏକ୍ନୋଲେଜମେଣ୍ଟ ସାର୍ଟିଫିକେଟ୍ ଡାଉନଲୋଡ଼୍ ମଧ୍ୟ କରିପାରିବେ। ଯେଉଁମାନେ ଆବେଦନ କରିନାହାନ୍ତି, ଏବେ ବି ସମୟ ଅଛି, ଯାହାକି ଶୀଘ୍ର ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଅପଡ଼େଟ୍ଟି ହେଲା ରାସନ କାର୍ଡ଼କୁ ନେଇ। ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ତ କ'ଣ ଆସିଛି ବଡ଼ ଖୁସି ଖବର, ଚାଲନ୍ତୁ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ନୂଆ ରାସନ କାର୍ଡ଼କୁ ଅପେକ୍ଷା କରିଥିବା ଲୋକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି, ଯାହାକି ଅନେକ ଲୋକ ନୂଆ କାର୍ଡ଼ ପାଇଁ ଆବେଦନ କରିସାରିଛନ୍ତି। ନୂଆ ରାସନ କାର୍ଡ଼ ପାଇଁ ଲୋକମାନେ ଆବେଦନ କରିଥିଲେ ମଧ୍ୟ ସେମାନଙ୍କୁ ଏପର୍ଯ୍ୟନ୍ତ ରାସନ କାର୍ଡ଼ ପ୍ରଦାନ ହୋଇନାହିଁ। କିନ୍ତୁ ଏବେ ରାସନ କାର୍ଡ଼କୁ ନେଇ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯାହାକି 55,000ରୁ ଅଧିକ ରାସନ କାର୍ଡ଼ ଆବେଦନ ବିଚାରାଧୀନ ହୋଇ ସାରିଛି। ପ୍ରାୟ 9 ଲକ୍ଷ ଲୋକ ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିଥିଲେ ଏବଂ 9 ଲକ୍ଷ ଲୋକମାନଙ୍କ ମଧ୍ୟରୁ 55,000 ଲୋକ ପ୍ରଥମ ପର୍ଯ୍ୟାୟରେ ସିଲେକ୍ଟ କରାଯାଇଛି ବା ଆପ୍ରୁଭ୍ ହୋଇସାରିଛି ଏବଂ ବହୁତ ଶୀଘ୍ର ରାସନ କାର୍ଡ଼ର ଭେରିଫିକେସନ୍ କରାଯିବ ଏବଂ ପରେ ରାସନ କାର୍ଡ଼ ମିଳିବ। ଏମିତି କରି ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟରେ ଆପଣମାନଙ୍କୁ ରାସନ କାର୍ଡ଼ ମିଳିବାକୁ ଯାଉଛି। ତ ଏହା ତ ଥିଲା ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ନ୍ୟୁଜ୍। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସମସ୍ତ ଖବର ଅପଡ଼େଟ୍ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ।